ପିଲାମାନେ ଆଜି ପଢ଼ିବା ତୃତୀୟ ଶ୍ରେଣୀର ଗଣିତ ମଜା। ପ୍ରଥମେ ଆଜି ପାଠ 3ଟା ପଢ଼େଇବା। ଚାଲ ଆମେ ଗଣିବା। ପ୍ରଥମେ ଆସ ଏ ଗପଟିକୁ ପଢ଼ିବା। ମାଙ୍କଡ଼ମାନେ ନଡ଼ିଆ ବସ୍ତାଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମ ଘରେ ସଜାଇ ରଖୁଥାନ୍ତି। ମାଲିକ ଭାଲୁ ତଦାରଖ କରୁଥାଏ। ବୁଢ଼ା ମାଙ୍କଡ଼ଟିଏ ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତାହା ମୁଣ୍ଡରୁ ପଡ଼ିଗଲା। ତାହେଲେ ବୁଢ଼ା ମାଙ୍କଡ଼ଟି ନେବାରୁ ନଡ଼ିଆ ବସ୍ତାଟା କ'ଣ ହେଲା ନା ବସ୍ତାଟି କ'ଣ ହେଲା ପଡ଼ିଗଲା, ପଡ଼ିକି ଫାଟିଗଲା। ବସ୍ତାର ସବୁ ନଡ଼ିଆ ଖେଳାଇ ହୋଇ ପଡ଼ିଗଲା। ଭାଲୁ ବୁଢ଼ା ମାଙ୍କଡ଼କୁ ବିଶ୍ରାମ ନେବାକୁ କହିଲା। ତାପରେ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା, ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଅଛି। ତାହେଲେ ପ୍ରତ୍ୟେକ ବସ୍ତାରେ କେତୋଟି ନଡ଼ିଆ ଅଛି ନା 100ଟି ନଡ଼ିଆ ଅଛି। ହେଲା, ତୁମେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡାଇ ନିଅ ଆଉ ହାତରେ ଯେତେ ପାରୁଛ 1, 2, 1ଟି କି 2ଟି କି 3ଟି ଲେଖାଏଁ ଅଧିକ ନଡ଼ିଆ ନେଇ ଗୋଦାମରେ ସଜାଇ ରଖ। ନିଜର ନଡ଼ିଆ ସଂଖ୍ୟା ହିସାବ କର, ସେହି ଅନୁସାରେ ପଇସା ପାଇବ। ମାଙ୍କଡ଼ମାନେ ଡେରି ନ କରି ନଡ଼ିଆ ବୋହିଲେ ଓ ନିଜର ନଡ଼ିଆ ସଂଖ୍ୟା ହିସାବ କଲେ। ଯିଏ ଯେତେଟା ନେଇଛି ବସ୍ତାରେ 100ଟା ଲେଖା ଅଛି, ତା ସହିତ ଯିଏ ଯେତେଟା ଅଧିକ ନେବା କଥା ହାତରେ ଅଧିକ ଧରିକି ନେଇଛି। ତାହେଲେ ପିଲାମାନେ ଦେଖ, ପ୍ରଥମ କେତୋଟି ନା ଗୋଟେ ବସ୍ତା ନେଇଛି 100ଟି ଆଉ ଗୋଟେ ନଡ଼ିଆ ନେଇଛି। ତାହେଲେ 101ଟି ନଡ଼ିଆ ନେଇଛି। ଆଉ ଦ୍ୱିତୀୟ ମାଙ୍କଡ଼ଟି 100ଟି ନେଇଛି ଆଉ ହାତରେ 2ଟି ନଡ଼ିଆ ନେଇଛି। ତାହେଲେ 102ଟି ନେଇଛି। ତୃତୀୟ ମାଙ୍କଡ଼ଟି 100 ଆଉ 3ଟା ହାତରେ ଧରି ଦେଇଛି। ତାହେଲେ 103ଟି ନଡ଼ିଆ ନେଇଛି। ତାହେଲେ ତାପରେ ବସ୍ତାଟି କେତୋଟି ଅଛି ପିଲାମାନେ ଦେଖ, ଏଠି କେତୋଟି ନା ବସ୍ତାରେ 100ଟି ନଡ଼ିଆ। ତାହେଲେ ଏଠୁ କେତୋଟି ନଡ଼ିଆ ଅଛି ନା ଏଠି 5ଟି ନଡ଼ିଆ ଅଛି। ତାହେଲେ ମିଶିଗଲା କେତେ, ଏଠି 100 ଆଉ 5ଟି। ତାହେଲେ 105ଟି ନଡ଼ିଆ, ତାକୁ ଅକ୍ଷରରେ ଲେଖା ଅଛି କେତେ ନା 105। ଏଠି ସେମିତି 100ଟି ନଡ଼ିଆ ଅଛି। ଏଠି 100ଟି ନଡ଼ିଆ, ଗୋଟେ ବସ୍ତାରେ 100ଟି ନଡ଼ିଆ ଅଛି। ଏଠି 10ଟି ଅଛି। ତାହେଲେ ଦୁଇଟାକୁ ମିଶାଇ ଦେଲେ କେତେ ନା 110। ଏଠି ଅକ୍ଷର ଲେଖା ହେଲା 110। ଏଠି କେତୋଟି ନା ଏଠି ଗୋଟେ ଜାଗାରେ 100ଟି ମିଠେଇ ଅଛି। ଏଠି ବି 100ଟି ମିଠେଇ ଅଛି। ତାହେଲେ 100 ଦୁଇଟାକୁ ମିଶିଗଲେ କେତେ ନା 200। ଏଠି 100 ମିଠେଇ, ଏଠି 100, ଏଠି 100, ତିନିଟାକ 100 ମିଶିଗଲେ କେତେ ନା 300। ପିଲାମାନେ ଏଥରିକ ଆମେ 1 ନମ୍ବର କକୁ ଯିବା। ସେହିପରି ଉପରେ ଯେମିତି କଲେ ତଳେ ବି ସେମିତି କରିବା। ଏଠି 100, ଏଠି 100, ଏଠି 100, ତିନିଟାକ 100 ମିଶିଲେ 300। ଏଠି 10ଟି, ଏଠି 10ଟି, ତାହେଲେ କେତେ ହେଲା 320। ଏଠି 1, 1, ଏଠି 1, ତାହେଲେ 3ଟି, ତାହେଲେ 1, 2, 3, ତାହେଲେ 3ଟି ମିଶିଗଲେ କେତେ ନା 100। ଏଠି 100 ତିନିଟାକ ମିଶିଗଲେ 320। ଏଠି 3, ତାହେଲେ 123ଟି। ଯଦି ଯେଉଁ ପିଲାମାନେ ଜାଣିପାରୁନ 100 ତେତେବେଳେ ମିଶିଲେ କେତେ, ଆମେ ତାହେଲେ ଏମିତି ଲେଖିକି ବି ମିଶାଇଦେବା। 100, ତିନିଟା 100 ଅଛି, ତିନିଟା 100 ଲେଖିଦେଲ। ତାପରେ 10ଟି 2ଟି ଅଛି, 10, 10 ଲେଖିଦେଲା। ତାପରେ 3ଟି, ତାହେଲେ ମିଶାଇ ଦେଲେ କେତେ ହେଲା ନା 3। ଏଠି 1, 2 ମିଶିଗଲା 1, 2, 3, ତାହେଲେ କେତେ ହେଲା ନା 323। ଏଠି ହେଲା 323। ତାପରଟା ଦେଖିବା, ଏଠି 100, 100, 100, 300, 10, 20, 30, 330। ଆଉ ଏଠି କେତେ ହେଲା ନା 333। ତାପରଟା ଦେଖ, ଏଠି 100ଟା କେତେ ଅଛି ନା 1, 2, 3, 4, 5। ତାହେଲେ 100 କେତେଟା ଅଛି ନା 5ଟି ଅଛି। ତାହେଲେ 500, 10, 510, 3, 513। ତାପରଟା ପିଲାମାନେ ଦେଖ, ଏଠି କେତେ ଅଛି 100, 100, 400, 100, 200, 300, 400, 1, 2, 3, 4, 5, 6, 7, 8, 9। ତାହେଲେ 9 ଅଛି, ଏଠି 4, ତାହେଲେ 409। ମାନେ ଏବେ ଆମେ ଖ ନମ୍ବରକୁ ଆସିବା। ସେମିତି ସେହିପରି ଗଣିବା। ଏଠି କେତେ ଅଛି ନା 100, ଏଠି 10, 20, 30, 40, 50, 150, 1, 2, 3, 4, 5, 6। ତାହେଲେ କେତେ ହେଲା ଲେଖିଦେବା 156। ଦେଖ, ଏବେ 2 ନମ୍ବର କରିବା। ଆସ ଖାଲି ଘର ପୂରଣ କରିବା। ଏଠି 101 ଅଛି, 102, 103, 104, 105, 106, ଏମିତି କର୍ମାନ୍ୱୟରେ ସବୁତକ ଅଛି।
ଏଠି ସେମିତି 111, ଏଠି ସେମିତି 112, ଏଠି 113, ଏଠି 114, ଏମିତି ଚାଲିବ। ଏମିତି କରିକି ଏଠି ସେମିତି 191, 192, 193, 194, ଏମିତି 200 ପର୍ଯ୍ୟନ୍ତ ଲେଖିବ। ଏବେ ଖ କ୍ୱେଶ୍ଚିନ୍ ଆସ। ଏଠି 310 ଅଛି, 311 ଅଛି, 312 ଅଛି, 313, 314 ଏହିପରି କର୍ମରେ ଅଛି। ସେମିତି 420 ପରେ ତୁମେ ଗଣିଥିବ 421, 422, 423, ସେମିତି 640 ପରେ 641, 642, 643, 644, 645 ଏତିକି ଲେଖିବ। ତାହେଲେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ନା ତଳେ ଦିଆଯାଇଥିବା ଖାଲି ଘର ସଂଖ୍ୟା ପୂରଣ କର। ତାପରେ ଦେଖ 401, 402, ତାପରେ 403, ତାପରେ 404, 405, 406 ଏମିତି ଲେଖିବ। ଏଠି 411ଠୁ ଅଛି 400, ତାପରେ 411 ପରେ 412, 413, 414, 415 ଏମିତି ଲେଖିବ। ତାପରେ ଏଠି ସେମିତି 491 ଯେମିତି ଅଛି 492, 493, 494, 495 ଏମିତିକି ଲେଖିବ। ସବୁ ତମେ ଲେଖିପାରିବ। ଏବେ ଆସିବା କେତେ ନମ୍ବରକୁ ନା ଖ ନମ୍ବର। ଦେଖ 3 ନମ୍ବର କରେ ଲେଖାଥିବା ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରି ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ କ'ଣ କରିବା ନା ପୂରଣ କରିବା। ଏଠି ଯେତେ ଅଛି ନା 402 ଅଛି, ଏଠି 404 ଅଛି। ତାହେଲେ 402 ଠାରୁ 404 କେତେ ଅଧିକ ନା 2 ଅଧିକ। ଆମେ ଜାଣିଲେ କେମିତି ଜାଣିବା? ଯଦି ଜାଣିପାରିବନି ତାହେଲେ 404ରୁ 402କୁ ଫେଡ଼ିଦେବ। ଫେଡ଼ିଦେଲେ ହେବ 2 ହେଲା। ଆମେ ଜାଣିଲେ ଯେ 402 ଠାରୁ ଏଠି କ'ଣ ଅଛି 404 2 ଅଧିକ ଅଛି। ଯଦି ଜାଣିପାରିବନି ଏ ଦୁଇଟାକୁ ସଂଖ୍ୟା ଫେଡ଼ିଦେବ। ତାହେଲେ 2 ଅଧିକ ଅଛି ଏଠି। ତାହେଲେ 404ରେ 2 ମିଶାଇ ଦେଲେ 406। ତାପରେ 408, ତାପରେ 408ରେ ପୁଣି 2 ମିଶାଇ ଦେବା 410, 410ରେ 2 ମିଶାଇ ଦେବା 412। ତାହେଲେ ଏଠି ସେମିତି ଦେଖ ଏଠି 421 ଅଛି, ତାପରେ 424 ଅଛି। ତାହେଲେ କେତେ ଅଧିକ ଅଛି ଆମେ କେମିତି ଜାଣିବା? ନା 424ରୁ 421 ପ୍ରଥମେ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ ନା 3 ହେବ ହେଲା। 3 ହେବ। ତାହେଲେ ଆମେ ଜାଣିଲେ ଯେ 421ରୁ 424 3 ଅଧିକ ଅଛି। ତାପରେ 424ରେ 3କୁ ମିଶାଇ ଦେଲେ କେତେ ହେବ ନା 427। ପୁଣି 427ରେ 3 ମିଶାଇ ଦେଲେ 430, ପୁଣି 430ରେ 3 ମିଶାଇ ଦେଲେ 433, 433ରେ 3 ମିଶାଇ ଦେଲେ 436। ସେମିତି ଏଠି ଦେଖ 410 ଅଛି, 410ରୁ 415 ଏଠି ଅଛି। ତାହେଲେ 415ରୁ 410 ଫେଡ଼ିଦେବା। ଫେଡ଼ିଦେଲେ ଆମେ ଜାଣିଲେ ଯେ 5। ତାହେଲେ ଆମେ ଜାଣିଲେ 410ରୁ 415 5 ଅଧିକ ଅଛି। ତାହେଲେ ଏଠି 415ରେ 5 ମିଶାଇଲେ କେତେ ନା 420। 420ରେ ପୁଣି 5 ମିଶାଇ ଦେବା 425, 425ରେ 5 ମିଶାଇ ଦେବା 430, 430ରେ 5 ମିଶାଇ ଦେବା 435। ଏଠି ତାପଟେ ଦେଖ 410 ଅଛି, ଏଠି 420 ଅଛି। ତାହେଲେ 410ରୁ 420 କେତେ ଅଧିକ ଅଛି ନା 420ରୁ 410। ଯଦି ଜାଣିପାରୁନି ଆମେ ତ ଯିଏ ଜାଣିପାରିଲା 410ରୁ 420 10 ଅଧିକ ଅଛି। ଯଦି କେହି ଜାଣିପାରୁନାହ ତାହେଲେ 420ରୁ 410କୁ ପ୍ରଥମେ ଫେଡ଼ିଦେବା ହେଲା। ତାହେଲେ ଫେଡ଼ିଦେଲେ କେତେ ହେବ ନା 10 ହେବ। ତାହେଲେ ଆମେ ଜାଣିଲେ ଯେ 410ରୁ 420 10 ଅଧିକ ଅଛି। ସେମିତି 430, 20ରେ 10 ମିଶିଲେ 430, ପୁଣି ଏତେ 10 ମିଶାଇଲେ 440, 450, 460 ହେଲା। ସେହିପରି 423ରୁ ତାପଟେ ସେମିତି 423ରୁ 443 ଆଗ ଫେଡ଼ିବ। ଯେତିକି ଅଧିକ ହେଉଛି ଲେଖିବ। ଏଇଟା ଦେଖ ତାପଟେ ଆସିବା 10 10 କରି ଅଧିକ କରି ଲେଖିବା। ତାପରେ 10, 20, 30, 40, 50 ଏମିତି କରି ଲେଖିବା। ସେକେଣ୍ଡଟା 110, 120, 130 ସେମିତି 10 10 ଅଧିକ କରିକି ଲେଖିବା ହେଲା। ଏବେ ଖ ନମ୍ବର ଦେଖ ଠିକ୍ ଅଛି 50 ଅଧିକ କରି ଲେଖିବା। ତାହେଲେ 200, 200ରେ 50 ମିଶାଇବ 250, 250ରେ ପୁଣି ଆଉ 50 ମିଶାଇବ 300 ହେଲା। ତାପରେ 300ରେ ଆଉ 50 ମିଶାଇଲେ 350, 350ରେ ଆଉ 50 ମିଶାଇବ 400, 400ରେ ଆଉ 50 ମିଶାଇବ କେତେ 450। ଏହିଭଳି 50 50 ମିଶାଇକି ଲେଖିବ। ଏବେ ଗ ନମ୍ବରଟା ଦେଖ। ଏବେ ଏଠି କହିଛି କ'ଣ ନା 100 100 ଅଧିକ କରି 5ଟି ଲେଖାଏଁ ସଂଖ୍ୟା ଲେଖିବା। 100ରେ ଆଉ 100 ମିଶିଲେ 200, 200ରେ ଆଉ 100 ମିଶିଲେ 300, 300ରେ ଆଉ 100 ମିଶିଲେ 400, ଆଉ 100 ମିଶିଲେ 500, ଆଉ 100 ମିଶିଲେ 600 ଏହିପରି 100 100 ଅଧିକ କରି ଲେଖିବା। 5 ନମ୍ବର ଦେଖ ଠିକ୍ ଅଛି ଅଙ୍କରେ ଦେଇଛି ସଂଖ୍ୟା, ଅକ୍ଷରେ ଦେଇଛି ସଂଖ୍ୟା। ତାହେଲେ ଏବେ କ'ଣ କରିବା ନା ଚିହ୍ନ ଦେବା କେଉଁଟା କେଉଁଠିକୁ ଯିବ। 102 କେଉଁଠି ଅଛି ଲେଖା ହେଇଛି ଦେଖ 102, 102 ଅଛି 102 ଯୋଗ କରିବ। 123 ଯେଉଁଠି ଅଛି 123 ଅଛି ଯୋଗ କରିବ।
132 कौटी अच्छी ना 132 ये अच्छी जोग कर 121 कौटी अच्छी ना 121 132 पर कौन अच्छी ना 321 321 321 ये अच्छी तमें 620 620 कौटी अच्छी ना ये 620 एपरी भाव में लिख 11 जोग कर देख अक्षर लिख 325 ताले देख 1 10 100 लिख के ना 325 सेमती 1 10 100 है के ना 407 ये सेमती के 1 10 100 गणिदबा आग के 600 के 69 669 लिख 460 888 जावा 7 नंबर क्वेश्चन जावा है किसी केउ अंडारू के कुकुड़ा छुआ बाहर गार टाणवा गोटे देख देखा ये अच्छी के ना 603 603 कौटी अच्छे आम ए खोजा ये अच्छी 603 या जोग करवा 898 898 कौटी अच्छे ये 898 है एमती करके जोग कर अच्छी 699 ये अच्छी 699 जोग कर 149 149 ये अच्छी 909 909 कौटी अच्छी ये अच्छी 500 500 आमर ये अच्छी जो कर 470 कौटी अच्छी कौटी अच्छी 470 हाँ वेरी गुड 79 कौटी अच्छी 79 से ठीक अच्छी 770 कौटी 770 वेरी गुड से कही टेबुल 3 अंक व्यवहार कर 3 विशिष्ट 3टी संख्या व्यवहार कर आम संख्या गढ़ा केते अच्छी देख गोटे दे 185 1 8 5 है सेमती तुम मन इच्छा 3टी संख्या नब 2 0 6 2 8 7 2 3 4 234 6 5 0 650 एमती कर जिते पार्छ संख्या गढ़ ख नंबर देख यही टेबुल अंक गुड़ी को व्यवहार कर 300 ରୁ 500 मध्य संख्या गढ़ केतोटी संख्या गुड़ सब सान संख्या सब बड़ संख्या देख ताले 300 ରୁ 500 भितर आम 3 को प्रथम संख्या 300 कही माने 3 ରୁ प्रथम संख्या आरंभ करवा आ 500 मध्य शेष करवा 301 हम 302 हम 304 हम 308 हम 307 हम 306 हम 305 हम 312 हम 321 हम 300 के हम ना 364 हम 303 8 7 हम 3 6 5 हम एमती 400 भी भीतर लिखे 408 हम 403 हम 402 हम 406 हम किंतु 500 पर लेखा हम ना 501 किंतु हो पार ना 501 लेखा हम ना ताले सबुठ बड़ संख्या कौन हम ना आग बड़ संख्या आमर 500 तो लेखा हेनी प्रथम संख्या नवा 4 सब बड़ संख्या हम 4 आ भर सब बड़ संख्या किए अच्छी ना 8 अच्छी 4 8 ताठ सान संख्या 7 400 के हम 87 हम बड़ संख्या सान संख्या के हम ना 3 0 1 301 सब सान संख्या हेब देख ग नंबरटा देख कहला यही टेबुल लगी लगी 3टी घर अंक को व्यवहार कर 3 अंक विशिष्ट संख्या लेख लगी लगी माने पाखापाखि संख्या 1 2 3 8 0 4 गोटे संख्या 7 6 5 गोटे संख्या 1 8 7 गोटे संख्या 2 0 6 गोटे संख्या 3 4 5 गोटे संख्या 1 0 5 हम गोटे संख्या 7 0 3 हम गोटे संख्या यहपरी लगा लगी संख्या लिखा तापर 9 नंबरटा देख 3 अंक विशिष्ट संख्या गठन कर जो संख्या मानकर समष्टि 5 हेब ताले देख 311 से प्रथम उदाहरण देती 3 मिश्रण 1 मिश्रण 1 मिसले 5 है से संख्या गोटे लिखा 4 आगे तब कह 4 0 1 4 मिश्रण 0 मिश्रण 1 मिसले 5 हम से 2 मिश्रण 1 मिश्रण 2
ତାହେଲେ 5 ହେଲା। ତମ ମିଶାଇବା ଦ୍ୱାରା ଯେତେବେଳେ 5 ତମେ ସେହିପରି ସଂଖ୍ୟା ଗଢ଼ିବ। ପାଠ 3 ସମ୍ପୂର୍ଣ୍ଣ ହୋଇଗଲା। ଏବେ ଖାତାରେ ସବୁ କର।